ଶ୍ୱଶୁର ଘରୁ ବୋହୂ ନିଖୋଜ, ଘଟଣାକୁ ବିତିଲାଣି 4 ମାସ, ଏପର୍ଯ୍ୟନ୍ତ ଘରକୁ ଫେରିନି ଝିଅ, ଚିନ୍ତାରେ ପରିବାର। ହେଲେ ପୋଲିସ ପାଖରେ ନାହିଁ କୌଣସି ସୂଚନା, କେବଳ ମିସିଂ ରିପୋର୍ଟରେ ହାତ ବାନ୍ଧି ବସିଛି ପୋଲିସ। ଏପଟେ ଝିଅକୁ ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଝିଅର ବାପା। 4 ମାସ ହେଲା ଆମେ ଝିଅକୁ ପାଉନାହୁଁ, ଖଣ୍ଡଗିରି ଥାନାରେ FIR ଦିଆହେଲା, ସେମାନେ କିଛି ତଦନ୍ତ ନେଉନାହାନ୍ତି, ମାହାଙ୍ଗା ଥାନାରେ FIR ଦେଲୁ, ସେମାନେ କିଛି ତଦନ୍ତ ବି ନେଉନାହାନ୍ତି। ଆମେ ସନ୍ଦେହ କରୁଛୁ ତାଙ୍କ ଶାଶୁ ଶ୍ୱଶୁର ଜ୍ୱାଇଁ ଆଉ ତାଙ୍କ ଦିଅରକୁ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। 4 ବର୍ଷ ତଳେ କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁର ଗାଁର ଅନାଦି ବେହେରାଙ୍କ ଝିଅ ଗୌରୀ ସହ ମଧୁପୁର ପଞ୍ଚାୟତ କୁସୁକଣ୍ଟା ଗାଁର ବ୍ରଜବନ୍ଧୁ ଦଳେଇଙ୍କ ପୁଅ କ୍ଷୀରୋଦଙ୍କର ବିବାହ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର ସ୍ଥିତ ଗଙ୍ଗନଗରରେ ଭଡ଼ା ଘରେ ରହୁଥିଲେ, ହସଖୁସିରେ ଚାଲିଥିଲା ପରିବାର। ତେବେ ଗତ ଅଗଷ୍ଟ 23 ତାରିଖରେ ସେ ରାଜଧାନୀରୁ ନିଖୋଜ ହୋଇଯାଇଥିଲେ। ଶ୍ୱଶୁର ବ୍ରଜବନ୍ଧୁ ଓ ସ୍ୱାମୀ ଦୁହେଁ ବହୁ ଖୋଜାଖୋଜି କରିବା ପରେ ଗୌରୀଙ୍କୁ ନ ପାଇ ଶେଷରେ ନିରାଶ ହୋଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଗୌରୀଙ୍କ ବାପା ଖଣ୍ଡଗିରି ଥାନାରୁ ମାହାଙ୍ଗା ଥାନା ଯାଏ ଦୀର୍ଘ 4 ମାସ ହେବ ଦୌଡ଼ୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏଯାବତ୍ କିଛି ସୂଚନା ପାଇପାରି ନାହାନ୍ତି। ତାଙ୍କ ଜ୍ୱାଇଁ ନେଇକରି ଖଣ୍ଡଗିରି ଯେଉଁ ଭୁବନେଶ୍ୱର କାମ କରନ୍ତି ସେ ଭୁବନେଶ୍ୱର ନେଇ ରଖିଥିଲେ, ଭୁବନେଶ୍ୱର ରଖିକି ସେ ଝିଅ କୁଆଡ଼େ ସେ ଜ୍ୱାଇଁ କୁଆଡ଼େ ଦେଇଦେଇଛି କି ତାଙ୍କ ଘର ପରିବାର କାହାକୁ ଦେଇଦେଇଛନ୍ତି, ଆଉ ଆଜି ଯାଏଁ ସେ ଝିଅକୁ ପାଉନାହାନ୍ତି। ଯଦି ନ ପାଉଛନ୍ତି ପୋଲିସ ଥାନାକୁ ଦୌଡ଼ି ଦୌଡ଼ି ପୋଲିସ କିଛି ଆଡ଼େ ତଦନ୍ତ କିଛି ବୁଝିପାରୁନାହାନ୍ତି, ଆକୁ ତୁରନ୍ତ ତଦନ୍ତ କରି ବୁଝନ୍ତୁ। ଏମାନେ ଜଣାଇବାରୁ ବହୁତ ଦୌଡ଼ି ଦୌଡ଼ିକି ଗରିବ ଲୋକଟି ବହୁତ ହଇରାଣ ହେଉଛି, ଅସୁବିଧା ହେବାକୁ ପଡ଼ୁଛି, ଝିଅର ତଦନ୍ତ କିଛି ଆଜି ଯାଏଁ ପାଇପାରୁନାହାନ୍ତି। ତେବେ ପୋଲିସ ଏହି ଅଭିଯୋଗକୁ କେତେ ଗୁରୁତ୍ୱର ସହ ନେଉଛି ଏବଂ କେବେ ଗୌରୀଙ୍କର ସନ୍ଧାନ ମିଳିଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ।